କେମିତି ଅଛ? ସମସ୍ତେ ଖାଇକି ଆସିଛ? ଆଗରୁ ଅ ଠୁ ଓ ପର୍ଯ୍ୟନ୍ତ ଶିଖିଥିଲେ? ଆଜି କ ଠୁ କ୍ଷ ପର୍ଯ୍ୟନ୍ତ ଶିଖିବା। ସମସ୍ତେ ଅ ଆ ଶିଖିଛ ତ? ଡାକି ପାରିବ, ଲେଖି ପାରିବ? ଆଜି ତାକୁ ନେଇକି ଗୋଟେ ଖେଳ ଖେଳିବା ହେଲା। ହେଲା, ମୁଁ ପ୍ରଥମେ ସଜାଡ଼ିକି ରଖିବି, ତାପରେ ତମ ଭିତରୁ ଜଣେ କିଏ ଆସିକି ସଜାଡ଼ିବ ହେଲା। ହଉ। सजाड़ी ପାରିବୁ ତ? ତାପରେ କଣ? ଏଥିରେ ଦେଖ, ତାପରେ
ଭ ପରେ ଭ ପରେ ମ ତାପରେ ର ପରେ ତାପରେ ୱ व ପରେ କଣ এইটা তাহলে বেশ তারপরে মধ্যে লেস তারপরে তারপরে এইটা ল তারপরে নমস্তে